ପିଲାମାନେ ଆଜି ଆମେ ଶିଖିବା କିଛି ଓଡ଼ିଆ ଅକ୍ଷର ସେଥିରୁ ଗଠିତ ହୋଇଥିବା କିଛିଟି ଶବ୍ଦ। ତ ଆରମ୍ଭ କରିବା ଅରୁ। ଅରୁ ଅରଟ। ପିଲାମାନେ ଦେଖ ଏଇଟା ହେଲା ଅରଟ। ଆରୁ ଆତ। ପିଲାମାନେ ଏଇଟା ଆତ। ଇରୁ କଇଥ। କଇଥ ଏଇଟା ହେଲା କଇଥ। ଦେନ୍ ପିଲାମାନେ ଆମେ ଆସିବା ଦୀର୍ଘଇ। ଦୀର୍ଘଇରୁ ଇସ। ଦୀର୍ଘଇ ଇସ। ଇସ ହେଲା ଲଙ୍ଗଳ। ଦେନ୍ ଉରୁ ଉଇ। ପିଲାମାନେ ଇଏ ହେଲା ଉଇ। ତାପରେ ଦୀର୍ଘଉ। ଦୀର୍ଘଉରୁ ଉଖଳ। ପିଲାମାନେ ଏଇଠି ହେଲା ଉଖଳ। ଦେନ୍ ପିଲାମାନେ ରୁରୁ ଋଣ। ତାପରେ ପିଲାମାନେ ରୁରୁ ଋଷଭ। ଋଷଭ ପିଲାମାନେ ଇଏ ହେଲା ଋଷଭ। ଓକେ ପିଲାମାନେ ଆଜି ପାଇଁ ଏତିକି। ପୁଣି ବି ଦେଖିବା ଆଉ କେତୋଟି ଶବ୍ଦ ଓ ସେଥିରୁ ଗଠିତ ହେଉଥିବା କେତୋଟି ଅ ଆ ର ଅକ୍ଷରରୁ ଗଠିତ କେତୋଟି ଶବ୍ଦ।